ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଦେଖିବା ଆମର କେମିତିଆ କାମ ହେଉଛି। ମା ଏଠି ମା ଏଠି ବାଲୁ ଚଲାଉଛନ୍ତି, ବାବା ଏଠି ଦେଖୁଛନ୍ତି, ଦାଦା ଏଠି ଖାଲି ଠିଆ ହେଇକି ଦେଖୁଛନ୍ତି। ମୁଁ ଚାଲିଲି ଚପଲ ଆଣିବାକୁ, ଦେନ୍ ମୋ ଗୋଡ଼ ଗାଧା ହେଇଯିବ। धीरे पड़ू ସମସ୍ତେ କ'ଣ କାମ କଲେଣି, ମୁଁ ବି ଯାଉଛି କାମ କରିବି। डुडू बाबा कौन आनले देखिलु ଏବେ ବାବା କାମ କରିବା ପାଇଁ ଜିନିଷ ଆଣିଲେଣି। ପୁଣି କାଲି ସକାଳୁ ପୁଣି କାମ ଆରମ୍ଭ କରିବା। ଆପଣମାନେ ଜାଣିଥିବେ ତ ଆମ କ'ଣ ହେଉଛି ବଢ଼ିଆ ଚଉଡ଼ା। ମାମା ଏଇ ଚଉଡ଼ା ଜଗନ୍ନାଥ ପଥରରେ ତିଆରି କରିଛନ୍ତି। ଜାଣିଥିବେ ତ ଆମର କେମିତି ଭଲ ଚଉଡ଼ା ହେଉଛି। ଚଟମା ଦେଇଛି ମୋ ଆଖିକୁ ଡାନ୍ତି ଜଗନ୍ନାଥ ଧୂଳି ସେଥିରୁ ଚଉଡ଼ାର ସିମେଣ୍ଟ ପକାଇବେନି। ସବୁ କାମ ହେଇସାରିଲା ପରେ ମାମା ତୁଳସୀ ଗଛ ନେଇକି ଲଗଉଛି। ଏବେ ସାନ ଦାଦା ଚଉରା ପୂଜା କରୁଛନ୍ତି। रह ତୁମ କ'ଣ ହେଇ ଡକାଟି ମୋ ସାଙ୍ଗେ ହେଲ୍ପ କରିବାକୁ ଆସିବି। ପୁଡ଼ା ତା ଦେଇଛି, ଆସନ୍ତୁ ଦେଖିବା କେମିତି ପୁଡ଼ା ହେଉଛି। घंटी बजा घंटी बजा ଏବେ ହମ ହବା ପାଇଁ ସଂକଳ୍ପ ହଉଛି। ଚାଲନ୍ତୁ ଗୋଟେ ମନ୍ତ୍ର ପଢ଼ିବା। ପୁରା ଗୌରମ କରୁଣା ବତାରମ୍ ସଂସାରସାରମ୍ ପୁରନ୍ଦହାରମ୍ ସଦା ବସନ୍ତମ୍ ହୃଦୟାରବିନ୍ଦେ भवं भवानी चैतं नमामि। राज्यं गच्छति प्रवाह यही वायमितरो जात वेदो देवीभ्य हव्यं भवतु प्रजाननेषु हरिपुरुषं सर्वापुरुषो जात सौजन्यवन्त शैव जातस्य जनसमानं प्रत्यन्यनस्तिष्ठति सर्वतो मुखः।
अग्नि पंचाक्षर मंत्र सब कुछ पत्थर पड़ेगी पत्थर नहीं पत्थर पाना ये स्वाहा स्वाहा भगवान सारा भोग थुआ होइछि किंतु भोग पई सब छुआ बाडिया बाडिया हमर खाइबा अम्मा भोग तू गोटे नौ नौ अच्छा एटा होछि जे मिठ कथा कि साइको को दुष्ट होतिले किंतु कहिले जे मु दुष्ट होउनी बोली तो ठीक अछि तू कहि देबो कि नाही साइको को आज हमरो वीडियो देखिबा तो लाइक शेयर